ଯେଉଁ ଦିନ ତୁ ମନେ ଭାବିଛୁ କରି କରାଉଛୁ ସକଳ କର୍ମର ସ୍ରଷ୍ଟା, ଯେଉଁ ଦିନ ତୋର କଳା ହରିଯିବ ଚୈତନ୍ୟ ଉଇବ, ସେଦିନେ ଖୋଜିବୁ କିଏ ଜଣେ ଅଛି ସ୍ରଷ୍ଟା, କିଏ ଜଣେ ଅଛି ସ୍ରଷ୍ଟା। ଯା ଲାଗି ବସିଛୁ ସିଂହାସନେ ଆଜି, ତାଙ୍କୁ ତୁ ଭାବିଛୁ ତୁଚ୍ଛ, ସିଂହାସନ ଗଲେ ଯେତେ ଗର ଯିବୁ, ଶୁଣି ନ ଶୁଣିବେ ଚାଲିଯିବେ କରି ପଛ, ଚାଲିଯିବେ କରି ପଛ। ଆଜି ଯିଏ ନୂଆ କାଲି ସେ ପୁରୁଣା, ସଭିଏଁ ପୁରୁଣା ହେବେ, ସୃଷ୍ଟିର ନିୟମ ପ୍ରକୃତିର ଦାନ, ମଥାପାତି ସବୁ ଥିବେ, ମାନିବାକୁ ବାଧ୍ୟ ହେବେ, ମାନିବାକୁ ବାଧ୍ୟ ହେବେ। ପୂର୍ବ ପିଢ଼ିକି ଆଧାର କରି ତୁ ଟେକିଛୁ ଆଜି ତୋ ମଥା, କହିପାରୁଛୁ ତୁ ଏଡ଼େ ଟାଣପଣେ, ସେସବୁ ଥିଲା କଳ୍ପ କଳ୍ପିତ ମନଗଢ଼ା ବାଜେ କଥା, ମନଗଢ଼ା ବାଜେ କଥା, ମନଗଢ଼ା ବାଜେ କଥା।